ନମସ୍କାର, ଲୋରାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଅତି ସହଜରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ସୁନ୍ଦର ଜଳଖିଆ ରେସିପି ବନେଇବା। ୟା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିଛି, କିଛି ଟମାଟୋ, ଧନିଆ ପତ୍ରକୁ କାଟିକି ନେଇଛି। ଏବେ ଆମେ ଦୁଇଟି ଅଣ୍ଡାକୁ ଭାଙ୍ଗିକି ଗୋଟେ ଗ୍ଲାସ୍ରେ ଦେଇଦେବା। ତାପରେ ଆପଣ ଚାହିଁଲେ ୟାକୁ ଗୋଟେ ବାଉଲ୍ରେ ବି କରିପାରିବେ, କିନ୍ତୁ ଗ୍ଲାସ୍ରେ ଦେଲେ ଟିକେ ସୁବିଧା ହେବ, କାହିଁକିନା ଆମେ ୟାକୁ ଦୁଇଥର ୟୁଜ୍ କରିବା ସେଥିପାଇଁ। ସେଥିରେ ଏବେ ଆମେ ପିଆଜ, କାଟିକି ରଖିଥିବା ଟମାଟୋ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ସ୍କିପ୍ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଗ୍ଲାସ୍ରେ କଲେ ଗୋଳେଇକି ତାକୁ ମାନେ ଏଇଟା ବହୁତ ଶୀଘ୍ର ଫ୍ଲଫି ହେଇଯିବ କମ୍ ସମୟରେ। ତ ଏବେ ଦେଖନ୍ତୁ, ଏଇ ଫେଣ୍ଟାଟା ରେଡ଼ି ହେଇଗଲା। ପ୍ୟାନ୍ ଗରମ କରିବା, ସେଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଟେଷ୍ଟ ବହୁତ ଆସିବ ଭଲ। ଏବେ ସେ ଯେଉଁ ଅଣ୍ଡାର ଗୋଳେଇକି ଆମେ ରଖିଛେ, ତାକୁ ସେ ପ୍ୟାନ୍ରେ ଅଳ୍ପ ଟିକେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଉ କିଛିଟା ଆମେ ରଖିଛେ, ପଛେ ୟୁଜ୍ କରିବା। ସେଥିପାଇଁ ମୁଁ କହିଥିଲି ଗ୍ଲାସ୍ରେ ବନେଇଲେ ସୁବିଧା ହେବ। ତା ଉପରେ ଏବେ ଆମେ ଟିକେ କ'ଣ କରିବା ନା ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା କିନ୍ତୁ ବିଲକୁଲ ଅପସନାଲ୍ ଅଛି। ଉପରେ ଗୋଟେ ବ୍ରେଡ଼୍ ଦେଇଦେବା। ବ୍ରେଡ଼୍ ଦେଇସାରିଲା ପରେ ତାକୁ ଆମେ ଏମିତି ଟିକେ କାଢ଼ିକି ଏମିତି ଉପର କରିକି ରଖିବା, କାହିଁକି ନା ଅଳ୍ପ ଟିକେ ତେଲ ଦେବା ଆଉ ଯେଉଁ ବ୍ୟାଟର୍ ଆମର ଅଣ୍ଡାର ବଳି ଯାଇଥିଲା, ତାକୁ ଏଇଥିରେ ଆଡ଼୍ କରିଦେବା। ସେଥିପାଇଁ ଗ୍ଲାସ୍ରେ ବନେଇଲେ ସୁବିଧା ବୋଲି ମୁଁ ବାରମ୍ବାର କହୁଛି। ପୁଣି ଟିକେ ଆମେ ଚାଟ୍ ମସଲା ସ୍ପ୍ରେଡ଼୍ କରିଦେବା। ଏବେ ତାକୁ ଯେଉଁ ବ୍ରେଡ଼୍ଟାକୁ ଦେଇଥିଲେ ନା, ତାକୁ ଏମିତି ନେଉଟେଇକି ରଖିଦେବା। ବାସ୍, କିଛି ସମୟ ପରେ ଆମେ ୟାକୁ ଭଲ ଭାବରେ କ'ଣ କରିବା ନା 2ରୁ 3 ଥର ଭାବରେ ଏମିତି କେୟାରଫୁଲି ପୁରା ତାକୁ ଆପଣ ଓଲଟେଇବେ। ତାପରେ ପ୍ରସ୍ତୁତ ହେଇଯିବ ଗୋଟେ ସୁନ୍ଦର, ହଁ, ବ୍ରେକଫାଷ୍ଟ, ଯାହାର ନାଁ ହେଉଛି ବ୍ରେଡ଼୍ ଆମଲେଟ୍। ଆକୁ ବନେଇବା ଦେଖିଲେ ନା କେତେ ସହଜ? ବେଳେବେଳେ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଯାଇଥାଏ କିମ୍ବା ବ୍ରେଡ଼୍ ଥାଏ, ରହିଯାଇଥାଏ, କ'ଣ ବନେଇବା ଭାବି ପାରିନଥାନ୍ତି। ତ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଇଜି ଆଉ ଟେଷ୍ଟି ବ୍ରେକଫାଷ୍ଟ, ହେଲ୍ଦି ମଧ୍ୟ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ଆମର ବନେଇଛି। ଆଉ ଯେହେତୁ ଏଇଟା ପୁରା ମୋଟା ମଧ୍ୟ ହେଇଛି, ଗ୍ଲାସ୍ରେ ଯେଉଁ ଫେଣ୍ଟିଛେ ନା, ତ ସେଥିପାଇଁ ବ୍ୟାଟର୍ ଅଣ୍ଡାର ଘୋଳଟା ବହୁତ ବଢ଼ିଆକି ଫର୍ମେଟ୍ ହେଇଯାଇଥିଲା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଏପରି ଭାବରେ ମୁଁ ବାକି ସବୁକୁ ମଧ୍ୟ ବନେଇ ଦେଇଥିଲି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଟମାଟୋ ସସ୍ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଜି ପାଇଁ ଏତିକି, ନମସ୍କାର। ମାମାକୁ ସବସ୍କ୍ରାଇବ୍ ଜୟ